ଦିଅ ଆଉ ଆମ ସରକାର ଦେଖ। ମାମେ ବେହେରା। କୋଉ ଗାଁ? କୋଦଳା ରାମଚନ୍ଦ୍ରପୁର। ମା, କେମିତି ଦୁଃଖ କଷ୍ଟରେ ରହୁଛୁ। ସାପ ସୁପା ହେଲେ ରହୁଛନ୍ତି, ଆମେ ବହୁତ କଷ୍ଟରେ ରହୁଛୁ। ଆମର କିଏ ହେଲେ ବୁଝୁନାହାନ୍ତି। ଧାଉଁଛୁ ମିଶିକି, ଯିଏ ଯେଉଁଟା କହିଲା ତାଙ୍କ ପାଖକୁ ଯାଉଛୁ, ଗୋଡ଼ ହାତ ଧରୁଛୁ। ଆମର କିଏ ହେଲେ ବୁଝୁନାହାନ୍ତି। ମାଆକୁ, ବୁଢ଼ୀ ମାଆକୁ ଧରିକିରି ମୁଁ ରହୁଛି ଗୋଟେ। ବେଶୀ କଷ୍ଟ ଦୁଃଖରେ ଆମେ ରହୁଛୁ। ଆମର କିଏ ହେଲେ ବୁଝୁନାହାନ୍ତି। ସରକାର ସମସ୍ତଙ୍କର କରୁଛି, ଆମେ ଏତେ ଗରିବ, ଏତେ ଦୁଃଖ କଷ୍ଟରେ ପଡ଼ୁଛୁ। ଆଣ୍ଠିଏ ପାଣି, ପାଲ ପକେଇକିରି 10 ବର୍ଷ ହେଇଗଲା। ଆମ ପାଇଁ କିଏ ବୁଝୁନାହାନ୍ତି। ସରକାର ସମସ୍ତଙ୍କ ପାଇଁ ସାହାଯ୍ୟ କରୁଛନ୍ତି, ଆମ ପାଇଁ କିଛି କରୁନାହାନ୍ତି। ଏଇଟା ତମ ନିଜ ଘର ନିଜ? ଆମେ ଏବେ 10 ବର୍ଷ ହେଲା ରହିଲା ତୁରୁ, ଏବେ ବର୍ଷେ ହେଲା ଯାଇଛି ଏନିସିକି। ଆମର ଏ ଜାଗା ଏନିସିକି ନେଇକିରି ପାନ ବାନ୍ଧୁଛୁ। ହେଲେ ହେଲେ ଆମର ଟିକେ କିଏ ସାହାଯ୍ୟ କରୁନାହାନ୍ତି। ଘର ଟିକେ ଆମକୁ ଦିଅ, ଆଉ କିଛି ନ ଦିଅ ପଛେ। କେତେ ଦୁଃଖ କଷ୍ଟରେ ଆମେ ରହୁଛୁ। ହେଲେ କ'ଣ କହୁଛନ୍ତି? ହେଲେ ଯାଇକିରି ଆମେ ସେଇଠି ଅନୁରୋଧ କରି ଗୋଡ଼ ହାତ ଧରିଲେ, ହେଲେ ଆମେ ଗରିବ ତ, ଆମ ଆଗକୁ ନାହିଁ କି ପଛକୁ କିଏ ନାହିଁ। ମା ଝିଅ ଦୁଇ ଜଣର ଆମର ବହୁତ ଦୁଃଖ, ବହୁତ କଷ୍ଟରେ ଅନୁରୋଧ କଲେ, ହେଲେ ଆମର କିଏ ଶୁଣୁନି। ହେଲେ ଏବେ ଚଳିବାଟା କେମିତି? କ'ଣ କାମ କରନ୍ତି, କେମିତି ଚଳୁଛୁ? ଯାଇକିରି ପର ଘରେ ଏମିତି ବାସନ ନେଇକି ମାଜିକିରି ମାଆକୁ ବଞ୍ଚେଇକିରି, ଆଖିକି ଦୁଶୁନି ମାଆର, ଅନ୍ଧୁଣୀ ମାଆକୁ ଧରିକିରି ମୁଁ ଏଇଠି ଦିନ କାଟିକି ରହିଛି। କିଏ ଆମର ହେଲେ ବୁଝୁନାହାନ୍ତି। ହେଲେ ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବ ମା? ସରକାର ଅନୁରୋଧ ଏତିକି କରୁଛୁ ଯେ ଆମକୁ କେମିତି ଗରିବ ହେଇଛୁ, ହେ ନବୀନ ବାବୁ, ଆମକୁ କ'ଣ ହେଲେ ଟିକେ ସାହାଯ୍ୟ ମା ଝିଅକୁ କରନ୍ତୁ। ଏ ଜରି ପାଲରେ ଆମର 10 ବର୍ଷ କଟିଗଲା, ଆଉ କଟିବ ନା ଏଇଠି ଆମେ ମରିଯିବୁ ମା ଝିଅ। ଆମକୁ କ'ଣ ହେଲେ ଟିକେ ଘର ଦ୍ୱାର ସାହାଯ୍ୟ କରନ୍ତୁ ଆଜ୍ଞା କଲୁ। ରମା ଡାକୁଆ। କୋଉ ଗାଁ? କୋଦଳା ରାମଚନ୍ଦ୍ରପୁର। ମା, କେମିତି ଆଜ୍ଞା, 10 ବର୍ଷ ହେଲା ରହିଲୁଣୁ, ପାଲ ପକେଇଛୁ, ଘର ପାଣି ଭୁଉଁଛି। ବର୍ଷା ହେଇ ଆଣ୍ଠୁଏ ଲେଖେ ପାଣି ହେଉଛି ଘରେ। ଗୋଟେ ନାତିଟାକୁ ରଖିଛୁ ଘରେ ଯେ ତାକୁ ମାଗି ଯାଚିକିରି ଏମିତି କାମ କରିକି ଲୋକଙ୍କର ଆଣିକି ତାକୁ ପାଠ ପଢ଼େଇକି ରଖିଛୁ। ଦିନେ ଖାଇଲେ 2 ଦିନ ଉପାସରେ ରହୁଛୁ। ବେଶୀ କଷ୍ଟରେ ଆମେ ଚଳୁଛୁ। ଆମ ପାଇଁ କିଛି ହେଲେ ସରକାର କରେଇ ଦେଉନାହାନ୍ତି। ସମସ୍ତଙ୍କୁ ଯାଇକିରି ଗୋଡ଼ ହାତ ଧରିକି ସବୁ ଅନୁରୋଧ କରି କହୁଛୁ, ହେଲେ ସୁଦ୍ଧା କି ଆମର କଥା ଶୁଣୁନାହାନ୍ତି। ଆମ ତଳେ ପାଣି ଭୁଉଁଛି, ଉପରେ ପାଣି ଭୁଉଁଛି। ଆମେ ସେ ତଳେ ସିନେଇ ପାଲ ଅଖାଟେ ପକେଇକି ଶୋଇକି ସେଇଠି ରହୁଛୁ। ଏମିତି କେତେ ଦିନ ରାତିରେ ହେଲେ ଏମିତି ଶୋଇଲୁନୁ, ସେମିତି ଅନିଦ୍ରା ହେଇକି ରହିଲୁ। ଆଉ ମା ଝିଅ 2 ଲୋକକୁ 5 କିଲୋ ଲେଖେ 10 କିଲୋ ଚାଉଳ ମିଳୁଛି, ସେତିକି ଆମକୁ ହେଉନି। ଆଉ ବହୁତ ପରିସ୍ଥିତି ଖରାପ। ଆମେ ବେଶୀ ଅଛୁ, ବେଶୀ ଦୁଃଖରେ ଅଛୁ। ଆପଣଙ୍କୁ ଅନୁରୋଧ କରି କହୁଛୁ, ଆମ ପାଇଁ କିଛି ସାହାଯ୍ୟ କରାଯାଉ। ଯେଉଁ ଚାଉଳଟା ମିଳୁଛି ସେଇଟା ବି ରଖିବା ପାଇଁ ଜାଗା ନାହିଁ। ସେ ଚାଉଳ ବି ଓଦା ହେଇଯାଉଛି। ଏମିତି ହଇରାଣ ହେଇକି ସେ ଓଦା ଚାଉଳ ମଧ୍ୟ ଏମିତି ଭାତ କରିକିରି ଖାଉଛୁ, କରୁଛୁ। ଆଉ କ'ଣ କରୁ ଆଜ୍ଞା? ବେଶୀ ପରିସ୍ଥିତି ଖରାପ। ଝିଅଟା ବିଧବା ହେଇଗଲା, ମୁଁ ବିଧବା ହେଇଗଲି। ଆମେ କୁଆଡ଼େ ଯାଇପାରୁନୁ, କିଛି ଆଣିପାରୁନୁ, କିଛି ନାହିଁ। ଆମେ ବେଶୀ ଅସୁବିଧା ଚଳୁଛୁ। ପିଲାଟା ରଖିକି ପାଖରେ ଲୋକଙ୍କଠୁ ମାଗି ଯାଚି ତାକୁ ପାଠ ଟିକେ ପଢ଼େଇକି ଆମ ପାଖରେ ରଖିଛୁ ତାକୁ। ଆପଣ ଟିକେ ଆମକୁ କ'ଣ ସାହାଯ୍ୟ କରନ୍ତୁ। ବେଶୀ ପରିସ୍ଥିତି ଖରାପ ଆମର। ସମସ୍ତଙ୍କୁ ଦିଆଯାଉଛି, ଆମକୁ କାହିଁକି ଦିଆଯାଉନି? ଆମେ ଯାଇକି କହୁଛୁ, ହେଲେ ସୁଦ୍ଧା କେହି ଶୁଣୁନାହାନ୍ତି, କିଛି ଦେଉନାହାନ୍ତି। ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କେମିତି ସାହାଯ୍ୟ କରନ୍ତୁ। ଆପଣ ଆମକୁ ବାସସ୍ଥାନ ଟିକେ ଥାଇ କରି ଦିଅନ୍ତୁ ଆମକୁ। ମୁକେଶ ଡାକୁଆ। କୋଉ ଗାଁ? କୋଦଳା ରାମଚନ୍ଦ୍ରପୁର। କ'ଣ କହିବ ଆପଣ? 10th କ୍ଲାସ୍ରେ ପଢ଼ୁଛି ଏବେ। ବହୁତ କଷ୍ଟର ସହିତ ପଢ଼ିବାକୁ ପଡ଼ୁଛି। ଆଜି ନୁହଁ, କାଲି ନୁହଁ, ଆଜକୁ ପ୍ରାୟ 10 ବର୍ଷ ହେଇଗଲାଣି ଆମେ ଏମିତି ଦୁଃଖ କଷ୍ଟରେ ରହୁଛୁ ଏଠି। କେହି ବି କିଛି ସାହାଯ୍ୟ କରୁନାହାନ୍ତି ଆମକୁ। ବହୁତ କଷ୍ଟରେ ଏଠି ରହୁଛୁ। ଏବେ ଯେଉଁ ଲଘୁଚାପ ହେଲା 10 ଦିନ, ବହୁତ କଷ୍ଟରେ ଆମେ ରହିଲୁ। ଘର ଦ୍ୱାର ଚାରିଆଡ଼େ ପାଣି ପୁରା ଭାସିଲା। ଉପରେ ପାଲ ବି ପକାଇବା ପାଇଁ ଖଣ୍ଡେ ନାହିଁ। ବହୁତ କଷ୍ଟରେ ରହିଲୁ ଆମେ। ସେଥିପାଇଁ ମୋର ପଢ଼ିବାରେ ବି ବହୁତ ଅସୁବିଧା ହେଉଛି। ଆଶା ଥିଲେ ବି ମୁଁ କ'ଣ କରିବି? ମା ଗୋଟେ ଅଛି, ସିଏ ଯାଇକି କାମ କରିକି ଆଣିଲେ ଆଇକି ପୋଷୁଛି। ମୋତେ ପାଠ ପଢ଼େଇବ, ପୁଣି ସେ କ'ଣ କରିବ? ଆଉ କେହି ବି ନାହିଁ ଆମର। ଆମେ କ'ଣ କରିବୁ ଏବେ ଘରେ? ଘରେ ପାଠ ପଢ଼ିଲେ ବି ଘର ପୁରା ଓଦା ହେଇକି ଅଛି। ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଉଛି। ପାଲ ଖଣ୍ଡିଏ ବି ନାହିଁ ତଳେ ପକାଇବା ପାଇଁ। ଅଖା ପକେଇକି ବସିକି ପଢ଼ୁଛି ମୁଁ। ବେଳେବେଳେ ତ ଏମିତି ଗଛ ଛାଇରେ ବି ଯାଇକି ପଢ଼ୁଛି ମୁଁ। ବହୁତ କଷ୍ଟର ସହ ପଢ଼ିବାକୁ ପଡ଼ୁଛି। ବଡ଼ ଦୁଃଖ ନା ଘରେ? ହଁ। କୁହ। ଏଇ କାନ୍ଥ ବାଡ଼ ବି କେତେବେଳେ ଭୁଶୁଡ଼ିକି ପଡ଼ିଯିବ କିଛି ଜଣା ନାହିଁ। ବର୍ଷା ହେଲେ ଏଇଠି ଏବେ ବି ପଡ଼ିଗଲାଣି ଗୋଟେ, ଆଉ ଏତିକି ଅଛି ପଡ଼ିଯାଇପାରେ କେତେବେଳେ ବି। ବହୁତ ଡର ଲାଗୁଛି। ସାପ ସୁପା ମଧ୍ୟ ଆସନ୍ତି ବେଳେବେଳେ ଘରକୁ। ହେଲେ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରାହେଉଛି ଯେ ସମସ୍ତଙ୍କୁ ସେ ସାହାଯ୍ୟ କରୁଛନ୍ତି, ଆମକୁ କାହିଁକି ସାହାଯ୍ୟ କରୁନାହାନ୍ତି? ସରକାରଙ୍କ ଆଗରେ ଏତିକି ଅନୁରୋଧ ଯେ ଆମ ପାଇଁ ଗୋଟିଏ ଘରଟିଏ କରିଦିଅନ୍ତୁ। ମୋ ମା ଆଈ ଦୁଇ ଲୋକ ଯାହା ବିଧବା, କେହି ଆମକୁ ସାହାଯ୍ୟ କରୁନାହାନ୍ତି। ମୋର ଏତିକି ନିବେଦନ ଯେ ସରକାରଙ୍କ ଆଗରେ ଆମକୁ ଗୋଟିଏ ଘର କରିକି ଦିଆଯାଉ।